ନମସ୍କାର, ରୋକ୍ ଠୋକ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ, ଯାହା ଟପିକ୍ ରହିଛି ସାତ ଲୁଚା ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ହେଇଛି ନୟାଗଡ଼ର କୁନି ଝିଅ ପରି ହତ୍ୟା ଆଉ ଦୁଷ୍କର୍ମ ମାମଲାରେ ଯେଉଁଭଳି ଭାବେ ତଦନ୍ତ କରିଛି ପ୍ରଥମେ ନୟାଗଡ଼ ପୁଲିସ ଆଉ ତାପରେ SIT। ଏହି ତଦନ୍ତକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ, ଏଇଥିପାଇଁ ଯେ ଜଣେ ଅଭିଯୁକ୍ତ କୁହାଯାଉଛି ଜଣେ ନାବାଳକକୁ, ଗୋଟେ ନାବାଳକ 70 ବର୍ଷର ପିଲା, ସିଏ ଗୁଗଲ୍ ସର୍ଚ୍ଚ କରି କରିକା ସମସ୍ତଙ୍କୁ ବୋକା ବନେଇଦେଲା। ଆଉ ଏହି ଘଟଣାରେ କେବଳ ସେ ହିଁ ଅଭିଯୁକ୍ତ, ଆଉ କାହାର ସହାୟତା ନେଇନି, ଆଉ କେହି ଗିରଫ ହେଇନାହାନ୍ତି। ଇଏ ପ୍ରକୃତରେ ସତ ନା ଇଏ ସତକୁ ଲୁଚାଇବା ପାଇଁ ଷଡ଼ଯନ୍ତ୍ର? ଯେଉଁ ପ୍ରଶ୍ନ ପରୀର ବାପା ମା' ବି ଉଠାଉଛନ୍ତି ଯେ ଇଏ ଏକ ଷଡ଼ଯନ୍ତ୍ର, ଇଏ ଏକ ଭୁଆଁ ବୁଲା ଯାଉଛି, ଏବଂ ପ୍ରକୃତରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ଷଡ଼ଯନ୍ତ୍ର ରଚାଯାଇଛି, ଆଉ ଏଥିରେ ପ୍ରମୁଖ ଭୂମିକା ରହୁଛି ଗୃହ ବିଭାଗର। ଆଲୋଚନା ଆରମ୍ଭ କରିବା, ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ। ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ ଘଟଣାକୁ ଆପଣ ପୁରା ପାଖରୁ ଦେଖିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ବି ଉଠାଇଛନ୍ତି, ଇଏ ସତଲୁଚା ଷଡ଼ଯନ୍ତ୍ର? 100% ଇଏ ସତଲୁଚା ଷଡ଼ଯନ୍ତ୍ର। ଇଏ ହେଉଛି ଅରୁଣ ସାହୁ ବଞ୍ଚାଅ ଅଭିଯାନ। ମୂଳରୁ ଯେତେବେଳେ କଥା ଏ କଥା ବାହାରିଲା, ବାବୁଲି ନାୟକର କଥା ଉଠିଲା ସର୍ବପ୍ରଥମେ। ଆପଣ ପୁରା ମୂଳକୁ ଯାଆନ୍ତୁ, ବାବୁଲି ନାୟକର କଥା ଉଠିଲା। ଏ ବାବୁଲି ନାୟକର କଥା ଯେତେବେଳେ ଉଠିଲା, ଇମିଡ଼ିଏଟଲି ବାବୁଲି ନାୟକ କାହା ଲୋକ? ସିଏ ଗୋଟେ ବିଜୁ ଜନତା ଦଳର କର୍ମୀ, ଏବଂ ସିଏ ହେଉଛି ଅରୁଣ ସାହୁର, ଅରୁଣ ସାହୁ ମନ୍ତ୍ରୀଙ୍କର ଅତି ଖାସ ପିଲା। ତାଙ୍କ ସହିତ ଅନେକ ଫଟୋ, ଅନେକ ସଭା ସମିତିରେ ବାବୁଲି ନାୟକ ଉପସ୍ଥିତ ରହିବା, ଅଡ଼ିଓ ଭାଇରାଲ ହେବା, ଇଏ ସବୁ କଥା ଲୋକଲୋଚନକୁ ଆସିଲା। କେଉଁଭଳି ଭାବରେ ଅରୁଣ ସାହୁ ଗାଁର ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ ସୌମ୍ୟ ପ୍ରଧାନ ସାଙ୍ଗରେ ଧମକପୂର୍ଣ୍ଣ ବାର୍ତ୍ତାଳାପ କରୁଥିଲେ, କଥା କହୁଥିଲେ, ଏଥିରୁ ବି ଜଣାପଡ଼ିଲା ଯେ ଅରୁଣ ସାହୁଙ୍କର କିଛି ଲୁଚେଇବାର ଏଥିରେ ଥିଲା। ଗୋଟେ ଲୋକକୁ କହିବା ଯେ ତୁ ପରୀକୁ କାହିଁକି ନ୍ୟାୟ ଦେବା ପାଇଁକି ବାହାରିଛୁ, ତୁ ଏଥିରୁ ଓହରି ଯା, ୟାର ଅର୍ଥ ଯେ ସିଏ ମୂଳରୁ ହିଁ ଚାହୁଁନଥିଲେ ଯେ ସତ ବାହାରୁ। ସତ ବାହାରିଲେ ବାବୁଲି ନାୟକ, ହ୍ୟାପି ନାୟକ, ଡୁଗୁ ନାୟକ, ଯେଉଁମାନେ ସବୁ ରହିଛନ୍ତି, ବୈକୁଣ୍ଠ ରାଉତ, ଜୟ ପରିଡ଼ା, ଏମାନଙ୍କ କଥା ବାହାରିବ। ଇଏ ସବୁ ହେଲେ ବିଜୁ ଜନତା ଦଳର କର୍ମୀ, ଏମାନେ ହେଉଛନ୍ତି ଯେଉଁ ତାଙ୍କର ଗାଁର ଯେଉଁ ସମିତି ରହିଛି ତା'ର ସଦସ୍ୟ, ଆଉ ଏମାନେ ସମସ୍ତେ ମିଶିକି ଗୋଟେ ଗ୍ୟାଙ୍ଗ, ଗୋଟେ ଗ୍ରୁପ୍ ମିଳି କରିକିରି ପରୀ ସାଙ୍ଗେ ଏଇମାନେ ହିଁ ସେଇ କାଣ୍ଡକୁ ଭିଆଇଛନ୍ତି। ଆଉ ତାକୁ ଲୁଚେଇବା ପାଇଁକି ଏଇମାନେ ହିଁ ଯେତେବେଳେ ରାଜ୍ୟ ସରକାର ଡିକ୍ଲେୟାର କଲେ ଯେ SIT ତଦନ୍ତ ହେବ, କୋର୍ଟ ମନିଟର୍ଡ SIT ତଦନ୍ତ ହେବ, ସର୍ବପ୍ରଥମେ ତାକୁ ସହମତି ଦେବା ଲୋକ ହେଲେ କଂଗ୍ରେସ ଦଳ। ସାଙ୍ଗେ ସାଙ୍ଗେ ତା ଉପରକୁ ଡେଇଁ ପଡ଼ିଲେ ଖୁସିରେ ଯେ ବଢ଼ିଆ କାମ ହେଲା ବୋଲି। ଦ୍ୱିତୀୟରେ ଏଇ SIT ତଦନ୍ତର ମୁଖ୍ୟ ଯିଏ ହେଲେ ଅରୁଣ ବୋଥ୍ରା, ସିଏ କାହାକୁ ନେଇକି ତଦନ୍ତ କଲେ ଗାଁରେ? ତାଙ୍କ ସାଙ୍ଗେ ସେଇ ବାବୁଲି ନାୟକ, ସେଇ ଜୟ ପରିଡ଼ା, ସେଇ କାନୁ ବେହେରା, ଏଇମାନେ ହିଁ ତାଙ୍କୁ ବୁଲି ବୁଲିକିରି, ମାନେ ଯେଉଁମାନେ କାଣ୍ଡ କରିଛନ୍ତି ସେଇମାନେ ହିଁ ଦେଖାଉଛନ୍ତି ଏଇଠି ବଡ଼ି ମିଳିବ, ଏଇଠି ଅଖା ମିଳିବ, ଏଇଠି ଟାୱେଲ ମିଳିବ, ସେଇଠି ଲେଗିଂ ମିଳିବ। ଇଏ ଆଶ୍ଚର୍ଯ୍ୟଜନକ କଥା ଯେ ଯେଉଁମାନେ କ୍ରାଇମ୍ କରିଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ ନ କରିକି ତାଙ୍କ କାନ୍ଦରେ ହାତ ପକାଇକିରି SIT ଟିମ୍ ଯାଇକିରି ତାଙ୍କ ତତ୍ତ୍ୱାବଧାନରେ ଜାଗା ପରିଦର୍ଶନ କରୁଛି। ସୋ ମୂଳରୁ ଏ ଯେଉଁ ଇନଭେଷ୍ଟିଗେସନ୍ ବେତାଳିଆ ଧରିଛି, ମୂଳରୁ ଇନଭେଷ୍ଟିଗେସନ୍ର ଗୋଟିଏ ଫଳ ଆଗରୁ ନିର୍ଦ୍ଧାରିତ କରାହେଇଛି ଯେ ଏଥିରେ ଅରୁଣ ସାହୁଙ୍କୁ ଖସେଇ ଦିଆଯିବ, ବାବୁଲି ନାୟକ ଓଗେରଙ୍କୁ ଖସେଇ ଦିଆଯିବ। ତେଣିକି ଆଉ ଯାହାକୁ ଧର, କାହାକୁ ଧରିଲେ ମିନିମମ୍ ଡ୍ୟାମେଜ୍ ହେବ ନା? ଗୋଟେ ମାଇନର୍କୁ ଧରିଲେ ମିନିମମ୍ ଡ୍ୟାମେଜ୍ ହେବ, ଆମ ଆଇନ ଯାହା କହୁଛି। ଯଦି ଗୋଟେ ମାଇନର୍କୁ ଆପଣ ଦୋଷୀ ବୋଲି ସାବ୍ୟସ୍ତ କରିବେ, ସିଏ ତ ଏମିତିରେ ବି 2 ବର୍ଷ 4 ବର୍ଷ ପରେ ଖସିଯିବ, ତାକୁ ତ ବହୁତ ବଡ଼ ଦଣ୍ଡ ହେଇପାରିବନି। ପୁଣି ତାକୁ ପଇସା ବି ଯଚା ଯାଇଛି, ସେଇଟା ବି ତାର ଆରେଷ୍ଟର 5 ଦିନ ଆଗରୁ ସେ କହିଛି ଗଣମାଧ୍ୟମ ଆଗରେ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ବୋଧେ ମାନେ ଓଡ଼ିଶାବାସୀ ଏତେ ଉଦାର ନା ଏତେ ଶାନ୍ତଶିଷ୍ଟ ନା କ'ଣ, ଯେଉଁ କଥା ଗୋଟେ ପିଲା ଆସିକିରି ଗଣମାଧ୍ୟମ ଆଗରେ କହିଲା, ମୋତେ SIT ର ମୁଖ୍ୟ ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଯାଚୁଛନ୍ତି ମୋ ଦୋଷକୁ ସ୍ୱୀକାର କରିବା ପାଇଁକି। ତାର ଠିକ 5 ଦିନ ପରେ ସିଏ ଆରେଷ୍ଟ ବି ହେଉଛି, ଆଉ କେହି କିଛି କହୁ ବି ନାହାନ୍ତି ଏଇଠି, ମାନେ ଆଶ୍ଚର୍ଯ୍ୟଜନକ କଥା। ପରୀର ବାପା ମା' ଠିକ୍ ସେଭଳି ଭାବରେ କହିଲେ, ଆମକୁ ଯଚା ହେଲା 5 ଲକ୍ଷ ଟଙ୍କା କହିବାକୁ, ତୁମ ପଇସା ନିଅ, ତୁମ ତୁ ନେଇକି ବସ, ତୁମ ଝିଅ ନାଁରେ ଆୱାର୍ଡ଼ ଦେବ ସ୍କୁଲରେ। ତା ସତ୍ତ୍ୱେ ବି ଏତେ ସବୁ କଥା ଏମାନଙ୍କ ନାଁରେ ଆସିଲା ପରେ ବି
ଦେଖନ୍ତୁ କେତେ ମାନେ ନିର୍ଦ୍ଦୟ ହେଇପାରେ ଗୋଟେ ସରକାର, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଓଡ଼ିଶାରେ ଏତେ ନିର୍ଦ୍ଦୟ ସରକାର, ନିର୍ଦ୍ଦୟ ହେଇପାରେ ସରକାର। ଯେଉଁ କଥା ଲେଖାଶ୍ରୀ ମ୍ୟାଡମ୍ କହୁଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁ ବଞ୍ଚାଅ ଅଭିଯାନ, ଇଏ ପ୍ରଶ୍ନ ବି ଉଠିବା ସ୍ୱାଭାବିକ। ଯେଉଁଭଳି ଭାବେ ତଦନ୍ତ ପ୍ରକ୍ରିୟା ହେଲା, ଆତ୍ମାହୁତି ବେଳକୁ ଯେତେବେଳେ ଉଦ୍ୟମ କରିଥିଲେ, ପରୀର ବାପା ମା ଚିତ୍କାର କରି କରି ଦୁଇ ଜଣଙ୍କ ନାଁ ନେଉଥିଲେ, ବାବୁଲି ନାୟକ ଆଉ ମନ୍ତ୍ରୀ ଅରୁଣ ସାହୁ, କିନ୍ତୁ ସେମାନେ ତଦନ୍ତ ପରିସରକୁ ଆସିଲେନି, ଏଇଥିପାଇଁ ଆସିଲେନି। ଇଏ କୋର୍ଟ ମନିଟର ନୁହେଁ, ଏ ସରକାରଙ୍କ ଗଠିତ ଏସ୍ଆଇଟି, ସରକାରଙ୍କର ପାୱାରଫୁଲ ମନ୍ତ୍ରୀ ଅରୁଣ ସାହୁ, ଆଉ ସରକାରଙ୍କୁ ଅରୁଣ ବୋଥ୍ରାଙ୍କର ପ୍ରବଳ ଭୟ। ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା, ମୋ ସରକାରକୁ ପ୍ରବଳ ଭୟ। ଏବେ ଆସିବା ମାନସ ଚାନ୍ଦ, ଅଛନ୍ତି ବରିଷ୍ଠ ଆଇନଜୀବୀ। ସୁତ ଚାନ୍ଦ, ଆଇନଗତ ଦିଗ ଉପରେ ଯଦି ଆଲୋଚନା କରିବା, ବର୍ତ୍ତମାନ ସୁଦ୍ଧା ଯାହା ଜଣଙ୍କୁ ହିଁ ଗିରଫ କରାଯାଉଛି, ସେତେବେଳେ ଅରୁଣ ବୋଥ୍ରା କହିଲେ ସନ୍ଦେହ ହେଉଛି ଅନ୍ୟମାନଙ୍କ ସମ୍ପୃକ୍ତି ଥାଇପାରେ, କିନ୍ତୁ ଏଡ଼େ ବଡ଼ କାଣ୍ଡ, ଗୋଟେ 17 ବର୍ଷର ପିଲା, ସେ ଖାଲି ଗୁଗଲ୍ ସର୍ଚ୍ଚ କରି କରି ସବୁ କରିଦେଲା, କେହି ଜାଣିପାରିଲେନି, ଆଉ ଏଥିରେ ଆଉ କାହାର ବି ସମ୍ପୃକ୍ତି ନାହିଁ। ସୁକ୍ତ ଚାନ୍ଦ, ନିହାତି ସୁକ୍ତ ଚାନ୍ଦଙ୍କ ସହିତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି। ଲେଖାଶ୍ରୀ ମ୍ୟାଡମ୍, ଆପଣଙ୍କ ପାଖକୁ ପୁଣି ଆସିବି। ଯେଉଁ କଥା ଆମେ ପ୍ରସଙ୍ଗ ଉଠାଇଥିଲେ, ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଲେ ଯେ ଅଡ଼ିଓ ଭାଇରାଲ ହେଲା ସୌମ୍ୟରଞ୍ଜନ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନକୁ ଧମକ ଦେଉଥିଲେ କ'ଣ ସେ ନାବାଳକକୁ ବଞ୍ଚାଇବା ପାଇଁ ମନ୍ତ୍ରୀ ଅରୁଣ ସାହୁ, ଆପଣ ଯେଉଁ କଥା କହିଲେ ଡୁଗୁ ନାୟକ ହେଉ, ବାବୁଲି ନାୟକ ହେଉ, କାନୁ ବେହେରା, କାନୁ ନାୟକ, ଏମାନେ କାହିଁକି ତଦନ୍ତ ପରିସରକୁ ଆସିଲେନି? ଆଉ ଯେଉଁ କଥା ଯେ ମନ୍ତ୍ରୀ ଅରୁଣ ସାହୁ ବଞ୍ଚାଅ ଅଭିଯାନ, ଆଉ ଏଥିରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଭୂମିକା ପୁରା ସନ୍ଦେହ ଘରରେ। ଦେଖନ୍ତୁ, ବିଲକୁଲ, ମୁଁ ଆଜି ବି ପଚାରୁଛି ଯେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ଏଥିରେ ଅଙ୍ଗ ତସ୍କରୀର ବି ଆରୋପ ଆସୁଛି, ଏଇଟାକୁ ସରକାର ଅଟମୋଷ୍ଟ ଇମ୍ପୋର୍ଟାନ୍ସର ସହ ନେଇଥିବାର ଆବଶ୍ୟକତା, ନେବାର ଆବଶ୍ୟକତା ଥିଲା। ଏସ୍ପେଶିଆଲି ଯେତେବେଳେ 5 ବର୍ଷ ଭିତରେ ଆପଣଙ୍କର ରାଜ୍ୟରେ 27,000 ଶିଶୁ ନିଖୋଜ ଅଛନ୍ତି, ଏଇଟା ଗୋଟେ ସ୍ପେଶାଲ କେସ୍, କାରଣ ଅଙ୍ଗ ତସ୍କରୀ ମାନେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ସାମିଲ ଥିବେ, ଏଥିରେ ମନି ଲଣ୍ଡରିଂର କଥା ବି ଥିବ, ଆଉ କେଉଁ ରାଜ୍ୟକୁ ଯାଉଛି କ'ଣ ହେଉଛି, ବଡ଼ ବଡ଼ ହସ୍ପିଟାଲ ଏଥିରେ ସାମିଲ ଥିବ, ସୁପର ସ୍ପେଶାଲିଟି ହସ୍ପିଟାଲ ଏଥିରେ ସାମିଲ ଥିବେ, ତ ୟାର ମୂଳକୁ ଯିବାର ଆବଶ୍ୟକତା ଥିଲା। ଗୋଟେ ମୌକା ବି ଥିଲା ପୋଲିସ ବିଭାଗ ପାଖରେ, ଇଏ ଯେଉଁ ଗୋଟେ ମାନେ ସାମାଜିକ କ'ଣ ଏଇଟା ବ୍ୟାଧି କହିବି, ତାକୁ ମୂଳୋତ୍ପାଟନ କରିବାର, କିନ୍ତୁ ୟାକୁ ଗୋଟେ ମନ୍ତ୍ରୀଙ୍କୁ ବଚାଇବା ପାଇଁକି, କେବଳ ଅରୁଣ ସାହୁ ଜଣେ ମନ୍ତ୍ରୀଙ୍କୁ ବଚାଇବା ପାଇଁକି ଇଏ ସରକାର ଯେଉଁ ପାପ କରିଛନ୍ତି, ତଦନ୍ତ ତ ଦିଗହରା ହେଇଛି, ବାଟମାରଣା ହେଇଛି, ଠିକ୍ ଭାବରେ କରିପାରିଲନି, ଏମାନଙ୍କର ଯାହା ଏଙ୍କୁ ଏଙ୍କ କୁକର୍ମର ଫଳ ମିଳିବ ହିଁ ମିଳିବ, କିନ୍ତୁ ମୂଳ କଥା ହେଲା ଯେ ଗୋଟିଏ ମନ୍ତ୍ରୀଙ୍କୁ ବଚାଇବା ପାଇଁକି ଆପଣ ଏଡ଼େ ବଡ଼ ସୁଯୋଗକୁ ହାତ ଛଡ଼ା କଲେ, ଯେଉଁଟାକି ଗୋଟେ ଆପଣ ଦେଶରେ ଗୋଟେ ଏକ୍ସେମ୍ପ୍ଲାରୀ ଇନ୍ଭେଷ୍ଟିଗେସନ୍ ହେଇପାରିଥାନ୍ତା, ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଯଦି ଇଏ ଅଙ୍ଗ ତସ୍କରୀର ଆପଣ ମୂଳକୁ ଯାଇପାରିଥାନ୍ତେ। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଏଇ ଇନ୍ଭେଷ୍ଟିଗେସନ୍ର ମୂଳରୁ ତ୍ରୁଟି ହିଁ ତ୍ରୁଟି, ଏ ଯେଉଁ ପରୀର ମା, ଯେକୌଣସି ଇନ୍ଭେଷ୍ଟିଗେସନ୍ କରାଗଲାବେଳେ ଜୁଡିସିଆରୀ ଆଗ ସେଇଟା ଦେଖେ ଯେ ଯିଏ ଭିକ୍ଟିମ୍, ତାଙ୍କର ଲୋକଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ସେଇଟା ଆଗ ଆଡ୍ରେସ୍ ହେବା କଥା, ଯଦି କାରଣ ସେମାନେ ଜାଣିଥାନ୍ତି, ତା ଲୋକାଲ ସମ୍ପର୍କ ତାଙ୍କର ହିଁ ଥାଏ, ତ ସେମାନେ ଯେତେବେଳେ ସିଧାସଳଖ କହୁଛନ୍ତି ଏଇମାନେ ହିଁ ନେଇଛନ୍ତି, ଆଚ୍ଛା ଗାଁ ସଭା କରିକି କ'ଣ ପାଇଁକି ପରୀର ବାପାକୁ ବାଡ଼େଇଲେ କୁହନ୍ତୁ, ଯଦି ବାବୁଲି ନାୟକର ସମ୍ପୃକ୍ତି ଏଥିରେ ନଥିଲା, ବାବୁଲି ନାୟକ କ'ଣ ସରୋଜ ସେଠି ପାଇଁ ତାକୁ ବାଡ଼େଇଲା, କୌଣସି ଜିନିଷ ତାଲମେଲ କାହା ସାଙ୍ଗେ ବି ଖାଉ ନାହିଁ, ଆପଣ ତାକୁ ନେଇକିରି ଜବରଦସ୍ତି ନାର୍କୋ ଆନାଲିସିସ୍ କଥା କୁହା କରେଇଲେ, ଭଏସ୍ ଲେଡ୍ ଭଏସ୍ ଆନାଲିସିସ୍ କଥା କୁହା କରେଇଲେ, ବ୍ରେନ୍ ମ୍ୟାପିଂ କଥା କୁହା କରେଇଲେ, କୌଣସି ଜିନିଷରୁ ଗୋଟେ ସ୍ପଷ୍ଟ ଏଭିଡେନ୍ସ ତଥ୍ୟ ପ୍ରମାଣ ଯେ ସେ ନାବାଳକ ପରୀକୁ ହତ୍ୟା କରିଛି, ଏ କଥା ବାହାରିଲା ନାହିଁ। ଦ୍ୱିତୀୟ କଥା ହେଲା ଯେ ଲେଗିଙ୍ଗସ୍ ଯେଉଁ ମିଳିବା, ଟାୱେଲ ମିଳିବା, 5 ମାସ 6 ମାସ 8 ମାସ ପରେ ଗୋଟେ ପୋଖରୀ, ସେ ପୋଖରୀରୁ ସମ୍ପୂର୍ଣ୍ଣ ପାଣି ନ କାଢ଼ିକିରି ଅରୁଣ ବୋଥ୍ରା କ'ଣ ମ୍ୟାଜିସିଆନ୍, ଏଠି ଯାଦୁଗର, ତାହେଲେ ତାଙ୍କୁ ପଠାନ୍ତୁ ନା ଏ ଯେଉଁ ସୁଶାନ୍ତ ସିଂ ରାଜପୁତ୍ର ମର୍ଡ଼ର କେସ୍ଟାକୁ ସମାଧାନ କରିବା ପାଇଁକି, ଦେଶରେ ଦେଶବ୍ୟାପୀ ଯେଉଁ ବଡ଼ ବଡ଼ ହତ୍ୟାକାଣ୍ଡର ସମାଧାନ କେହି ପାଉନାହାନ୍ତି ଟେର, ୟାଙ୍କୁ ହିଁ ପଠାନ୍ତୁ, ଇଏ ତ ଦେଖିକି କହିଦେବେ, ଜାଣି ମାନେ ଶୁଣୁ ଶୁଣୁ କହିଦେବେ, ଏ ଗୋଟେ ଆଶ୍ଚର୍ଯ୍ୟଜନକ। ଦେଖ, ଦିସ୍ ଇଜ୍ ଅଲ୍ ପ୍ଲାଣ୍ଟେଡ୍ ଏଭିଡେନ୍ସ, ଇଭେନ୍ ମାନେ ଗୋଟେ ସାଧାରଣ ଲୋକ, ଗୋଟେ ଆମ ପିଲା ବି ଶୁଣିଲେ ହସୁଛନ୍ତି ଏଗୁଡ଼ାକ, ଏଇଠି ହେଉଛି କ'ଣ, ମାନେ ଏଭଳି କଥା। ଆଉ ତୃତୀୟ ସବୁଠୁ ବଡ଼ କଥା ଯେ ପରୀର ବଡି ଯେଉଁ କଣ୍ଡିସନରେ ମିଳିଲା, ତା ବଡିର ମାତ୍ର 25 ଭାଗ ମିଳିଲା, 75 ଭାଗ କୁଆଡ଼େ ଗଲା, ଏଇଟା ଜାଣିବା ନିହାତି ଦରକାର, ସେଇଟା ହିଁ ଲିଙ୍କ ଏଇ ମର୍ଡ଼ରର। ଦ୍ୱିତୀୟରେ ହାଡ଼ ଛୋଟ ଛୋଟ ପିସ୍ କରାହେଇଛି, ଯଦି ଆପଣ ଟାୱେଲ ଖଣ୍ଡେ ଖୋଜିଲେ ଯେ ନାକରୁ ରକ୍ତ ବାହାରିଲା, ସେ ଟାୱେଲ ଲାଗିଥିଲା,
ହାଡ଼ ଯେତେବେଳେ ଟୁକ୍ଟୁକ୍ କରି କଟା ହେବ, ଶରୀର ଟୁକ୍ଟୁକ୍ କରି କଟା ହେବ, କେତେ ରକ୍ତ ବାହାରିଥିବ, କେତେ ପିସେସ୍ କେତେ ଆଡ଼େ ପଡ଼ିଥିବ, କେତେ ତାର ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଭିଡେନ୍ସ ରହିବ। ସେ ପିଲା ନାବାଳକ ତ ଗାଁ ଛାଡ଼ିକି କୁଆଡ଼େ ଯାଇବି ନାହିଁ, କାରଣ ଯାହା ଥିବ ସେ ଗାଁ ଭିତରେ ହିଁ ଥିବ। ତ ଅସଲ ଜିନିଷ ଦେଖନ୍ତୁ, ସବୁଠୁ ଦୁଃଖ କଥା ହଉନି ଯେ ଯେ ସେ ଛୁଆକୁ ବାନ୍ଧି ନେଲେ, ସବୁଠୁ ଦୁଃଖ କଥା ହଉଛି ଯେ ଏବେ ଯୋଉ ମୂଲ୍ୟବାନ ସମୟ ଆମେ ହରଉଛେ, ଯୋଉଥିରେ ଗୋଟେ ଯଦି ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥାନ୍ତା ତାହେଲେ ସେମାନେ ଗୋଟେ କିଛି ହେଡ୍ୱେ କରିପାରିଥାନ୍ତେ, ଏବେ ଅସଲ ଅପରାଧୀକୁ ଧରିବାରେ ସଫଳ ହୋଇପାରିଥାନ୍ତେ। ସେ ସମୟ ରାଜ୍ୟ ସରକାର ବରବାଦ କରୁଛନ୍ତି, ମାନେ ରାଜ୍ୟ ସରକାର ସିଧାସଳଖ ଆଇନ ବାଟରେ ଠିଆ ହୋଇଛନ୍ତି, ମାନେ ଜାଣିଶୁଣି ଏମିତି କରାଯାଉଛି, ସମୟ ଗଳିବେ, ଷଡ଼ଯନ୍ତ୍ର କରିବେ, ଲୋକ ଭୁଲି ଯିବେ, ପ୍ରମାଣ ବି ନଷ୍ଟ ହୋଇଯିବ, ଆଇନର ବାଟ ଓଗାଳିଛନ୍ତି। ମ୍ୟାଡମ ଆପଣ ରିଆକ୍ସନ ନେବେ, କିନ୍ତୁ ବରିଷ୍ଠ ଆଇନଜୀବୀ ସୁତ ମାନସ ଚାନ୍ଦ ଅଛନ୍ତି। ସୁତ ଚାନ୍ଦ, ପୁରା ଘଟଣା ହେଲା ଗୋଟେ 70 ବର୍ଷର ନାବାଳକ ପ୍ରତ୍ୟୁଷ ଦିବାକରଙ୍କୁ ବୋକା ବନେଇ ଦେଲା, ଏବଂ ସେ ଗୁଗଲ ସର୍ଚ୍ଚ କରି କରିକା ସେ ଏଭଳି ସବୁ କରିଦେଲା, କିନ୍ତୁ ସେ ଏକା କଲା, ଏଭଳି ନାରକୀୟ କାଣ୍ଡ ସେ ଏକା ହିଁ ଘଟେଇଲା, ଏଥିରେ ଆଉ କେହି ଅଭିଯୁକ୍ତ ନାହାନ୍ତି, ଆଉ କେହି ଆରେଷ୍ଟ ହେଇନାହାନ୍ତି। ସୁତ ଚାନ୍ଦ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ସେ SIT ଟିମ୍ ଗଲେ ସେତେବେଳେ ମାତ୍ର ହ୍ୟୁମାନ୍ କ୍ରାଏ ହେଲା, ସେ କହିଥିଲେ ମାତ୍ର ମୋତେ 15 ଦିନ ସମୟ ଦିଅ, 15 ଦିନ ଭିତରେ ମୁଁ ଦୋଷୀକୁ କାଢ଼ିଦେବି। 15 ଦିନ ପୁରିବା ପୂର୍ବରୁ ସେ ତାଙ୍କର ଯେଉଁ ଡ୍ରାମାଟା କରିବା କଥା, ସେ ଡ୍ରାମାରେ କାହାକୁ ଆକ୍ୟୁଜ୍ କରିବେ, କାହାକୁ କ୍ଲିନ୍ ଚିଟ୍ ଦେବେ, ସେ ଅନୁସାରେ ସେ ଡ୍ରାମାଟାକୁ ସେ ନିଜେ କରିନେଲେ, ଏବଂ ସେ ଡ୍ରାମାର ଶେଷ ଯବନିକା ଶେଷ ଯବନିକା କରିଦେଲେ ଯେ ସେ ଆକ୍ୟୁଜ୍ଟାକୁ ଧରିଦେଲେ, ଏବଂ ଗୋଟେ ମାନେ ନାବାଳକ ପିଲାକୁ ସାବାଳକ ବୋଲି ଦେଖାଇଦେଲେ, ଏବଂ ସେ ଅନୁସାରେ ମଧ୍ୟ ସେ ଅଲରେଡ଼ି ଏଭିଡେନ୍ସ ଯାହା ତାଙ୍କୁ କରିବା କଥା କରିଦେଲେ। ବର୍ତ୍ତମାନ ଏଇ ପରିସ୍ଥିତିରେ ସେଇ SIT ଟିମ୍ର ହେଡ୍ ଏବଂ ସେଇ ଯେଉଁ କିଛି ପଲିଟିକାଲ ଲୋକ ତାଙ୍କର ଯାହା ବେନିଫିଟ୍ ନେବା କଥା ନେଇଗଲେ। ବର୍ତ୍ତମାନ କଥା ହେଉଛି ବର୍ତ୍ତମାନ କୋର୍ଟ ଅଫ୍ ଲକୁ ଠେଲି ଦିଆଗଲା, ବର୍ତ୍ତମାନ ଆପଣମାନେ ନ୍ୟୁଜ୍ ମିଡ଼ିଆ ପାଇଁ କରନ୍ତୁ ବା କୌଣସି ଜାଗାରେ ଆସନ୍ତୁ, କୋର୍ଟ ଅଫ୍ ଲରେ କେସ୍ ପେଣ୍ଡିଂ, ସବ୍ଜୁଡ଼ିସ୍ ନାଁରେ ବର୍ତ୍ତମାନ ଚାଲିବ, ଏବଂ କିଛି ଦିନ ପରେ ଚାର୍ଜସିଟ୍ଟା ହେବ। ଏବଂ ଯେଉଁ ବର୍ତ୍ତମାନ ଆପଣମାନେ କହୁଛନ୍ତି ଯେ ତା'ର ସେ ଯେଉଁ ଅନ୍ୟାନ୍ୟ ଲୋକମାନଙ୍କୁ ଏକ୍ଜାମିନ୍ କରିନାହାନ୍ତି ବା ପରିବାର ବାପା ମାଆଙ୍କୁ ପଚାରିନାହାନ୍ତି ବା ଯାହା କିଛି ଅଛି, ଯେତେବେଳେ ସେମାନେ ଚାର୍ଜସିଟ୍ଟା ଦେବେ, କାରଣ ଦେଖନ୍ତୁ ଚାର୍ଜସିଟ୍ଟା ସୋଲ୍ ପ୍ରାୟୋରିଟି ହେଉଛି ପୋଲିସ ଲେଖେ, ତେଣୁ ସେ ନିଶ୍ଚିତ ଦେଖେଇଦେବ ଯେ ମୁଁ ଅମକ ଲୋକଙ୍କୁ ପଚାରିଲି, ସେଇ ଯେଉଁ ନାଁ ଗୁଡ଼ା କହୁଛନ୍ତି, ଯେଉଁ ଲୋକର ନାଁ ଗୁଡ଼ା ଅଛନ୍ତି ଯେଉଁମାନେ ଏକ୍ୟୁଜ୍ ହେଉଛନ୍ତି, ତାଙ୍କୁ ପଚାରିଲୁ ବା ଅନ୍ୟ ଲୋକଙ୍କୁ କାହାକୁ ପଚାରିଲୁ ବା ତା'ର ମାଆକୁ ପଚାରିଲୁ, ତା ବାପାକୁ ପଚାରିଲୁ, ପଚାରିବା ଦରକାର ନାହିଁ, କାରଣ ସେ ପୋଲିସ ଷ୍ଟେଟମେଣ୍ଟ ନିଜେ ଲେଖେ, ରାତି ଅଧିରେ ବସିକି ସେମାନେ ଲେଖନ୍ତି, ତେଣୁ ସେ ଅନୁସାରେ ବର୍ତ୍ତମାନ ରାତି ଅଧିକା ଲେଖିଦେଇଥିବେ, ଏବଂ ସେଟା ନିଶ୍ଚିତ ଲେଖିଥିବେ, ଲେଖିନଥିବେ ବୋଲି କଥା ନୁହେଁ, ଏତେ ବଡ଼ ଭୁଲ ଆଉ କରିବେନି, ତ ନିଶ୍ଚିତ ଆମେ ଚାର୍ଜସିଟ୍ ଲେଖେଇଥିବେ ଯେ ଅଲରେଡ଼ି ଆମେ ତାଙ୍କୁ ଏକ୍ଜାମିନ୍ କରିଦେଇଛୁ, ଯେତେବେଳେ ଆପଣ ଚାର୍ଜସିଟ୍ଟା ହେବ ନିଶ୍ଚିତ ଦେଖିବେ ଆମେ ତାଙ୍କୁ ଏକ୍ଜାମିନ୍ କଲୁ, କିନ୍ତୁ ସେମାନେ କ'ଣ କିଛି କ୍ଲୁ ବାହାରିଲା ନାହିଁ, ଏଇଭଳି ଦେଖେଇଦେବେ। ଏବଂ ଯେହେତୁ ବର୍ତ୍ତମାନ ସେମାନେ ଗୋଟେ ଅଲରେଡ଼ି ସେମାନେ ଗୋଟେ ଲୋକକୁ ଟାର୍ଗେଟ୍ କଲେ, ଗୋଟେ ପିଲାକୁ ଟାର୍ଗେଟ୍ କରିଛନ୍ତି, ଏବଂ ଏଇ କେସ୍ରେ ଆଉ ଅନ୍ୟ କୌଣସି ଆକ୍ୟୁଜ୍ର ଆସିବାର କୌଣସି ସମ୍ଭାବନା ନାହିଁ, ନିଶ୍ଚିତରେ ସେଇ ଗୋଟେ ଆକ୍ୟୁଜ୍ ସବୁ କ୍ରାଇମ୍ କଲା ବୋଲିକି ଅଲରେଡ଼ି ସେମାନେ ଏଷ୍ଟାବ୍ଲିସ୍ କରିସାରିଛନ୍ତି। ଏବଂ କେବଳ ଖାଲି ଚାର୍ଜସିଟ୍ଟା ବାକି ଅଛି, ହଁ ଆପଣ ଏହା କହିପାରିବେ ଯେ ଯେଉଁ ଏଭିଡେନ୍ସ ଉପରେ ସେମାନେ ଦେଇଛନ୍ତି, ମାନେ ବର୍ତ୍ତମାନ ଯାଏ ତାକୁ ଆକ୍ୟୁଜ୍ କରିଛନ୍ତି ବା ଚାର୍ଜସିଟ୍ ଦେବେ ମଧ୍ୟ, ସେ ଏଭିଡେନ୍ସ ଯାହା କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା'ର କୌଣସି କୋର୍ଟ ଅଫ୍ ଲ ଭିତରେ ଯିବ, ଏଭିଡେନ୍ସ ଭ୍ୟାଲ୍ୟୁ ବିଗ୍ ଜିରୋ ହେବ, ଏବଂ ସେ ଅଲଟିମେଟଲି ସେ ଆକ୍ୟୁଜ୍ ଯିଏ ଅଛି ବର୍ତ୍ତମାନ କିଛି ଦିନ ପାଇଁ ନିଶ୍ଚିତ ଜେଲ୍ ରହିବ, ଏବଂ ଇନ୍ ଦି ମିନ୍ ଟାଇମ୍ ତାକୁ ଚିଲ୍ଡ୍ରେନ୍ କୋର୍ଟକୁ ପଠାଇଦେଲେ, ମାନେ ଏ ପ୍ରମାଣିତ କରିପାରିବେନି, ଯେଉଁ ପ୍ରମାଣ ଅଛି ପ୍ରମାଣିତ କରିପାରିବେନି, କାରଣ ଦୁଷ୍କର୍ମ କଥା କହୁଛନ୍ତି, ଇଆଡ଼େ ସିମେନ୍ସ ଷ୍ଟ୍ରେନ୍ କାହାର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ କହୁଛି ଯେ ସେଇଟା କହିହେବନି, ଡିଟେକ୍ଟ କରିହେବନି, ଏତେ ଡିଗ୍ରେଡେସନ୍ ହୋଇଯାଇଛି, କହିହେବନି, ଗ୍ରୁପିଂ କରିହେବନି। ସେ ଯେଉଁ କହୁଛନ୍ତି ଯେ ବ୍ଲଡ୍ ଗ୍ରୁପ୍ କାହାର, ସେ ଗାମୁଛାରେ ଯେଉଁ ଲାଗିଛି ରକ୍ତ ବ୍ଲଡ୍ ଗ୍ରୁପ୍ କାହାର, ମ୍ୟାଡ଼ାମ୍ ଯେମିତି ପ୍ରଶ୍ନ ଉଠାଉଥିଲେ ବିଭିନ୍ନ ସମୟରେ ଏ ବି ଆଲୋଚନା ହୋଇଛି, ସେ ଅନ୍ୟ ବଡି ପାର୍ଟସ୍ କୁଆଡ଼େ ଗଲା, କୁକୁର ଫୁକୁର କେହି ଗଲେନି ସେଠିକି, କେହି ଜାଣିପାରିଲେନି, ଇଏ ପ୍ରମାଣିତ କରିପାରିବେନି। ନିଶ୍ଚିତ ଦେଖନ୍ତୁ, ଏଥିରେ କେବଳ ଦୁଇଟା ଚାର୍ଜ ସ୍ଥାନରେ ମେଜର ଚାର୍ଜ ହେଉଛି, ଯେ ଗୋଟେ ହେଉଛି ମର୍ଡ଼ର କଲା ଏବଂ ସେ ଦୁଷ୍କର୍ମ କରିବା କଲା। ଦୁଷ୍କର୍ମ କରିବାଟା କାହା ଉପରେ ବେସ୍ କରୁଛି, ତା ନିଜର ଓନ୍ ଷ୍ଟେଟମେଣ୍ଟ ସେ ପୋଲିସ ଆଗରେ ହିଁ କହିଛି, ବା ଗାଁର ଦୁଇଟା ଲୋକଙ୍କରେ ବହୁତ ଦିନ ପରେ କହିଛନ୍ତି, ଯେଉଁଟା ସେମାନେ ଦେଖ କହୁଥିଲେ, ଯଦି ସତ ହୋଇଥାଏ ତାହେଲେ ସେଟା ତାଙ୍କ ଆଗରେ କହିଛି, ଏବଂ ବର୍ତ୍ତମାନ ସେ ନିଜେ ଦୁଷ୍କର୍ମ କଲା ବୋଲି କହିଲା। ଯେତେବେଳେ କୋର୍ଟ ଅଫ୍ ଲକୁ ସେ କ'ଣ କହିବ ଯେ ମୁଁ ଦୁଷ୍କର୍ମ କରିଛି ବୋଲିକି, ଯଦି ବି କରିଥାଏ, ଗୋଟେ ୱେଷ୍ଟ ଭ୍ୟୁରେ ଯିବା, ଯଦି ବି କରିଥାଏ ତେଣୁ କରିବାର ପ୍ରଶ୍ନ ନାହିଁ, ତେଣୁ ଦୁଷ୍କର୍ମ କରିବା ପାଇଁ ବାକି ଯେଉଁ କରବୋରେଟିଭ୍ ମେଟେରିଆଲ୍ସ ଆଉ କିଛି ନାହିଁ, କାରଣ ତା'ର ଯେଉଁ ଡ୍ରେସ୍ ମେଟେରିଆଲ୍ସ ଯେଉଁ ଥିଲା, ୱେରିଂ ଆପିଲାନ୍ସ ଥିଲା, ସେଥିରେ ସେମିତି କିଛି ଆଉ ଆସିଲା ନାହିଁ, ଯା ସିମେନ୍ସ ବି ଆସିଲା ନାହିଁ, ଏବଂ ବର୍ତ୍ତମାନ ଏଇ ପରିସ୍ଥିତିରେ ବର୍ତ୍ତମାନ ତାକୁ ଦୁଷ୍କର୍ମ କରୁଛନ୍ତି କିଏ, ଏଇଟା ଏଇ ଗପଟା କିଏ ସ୍ରଷ୍ଟା କରୁଛି, ତେଣୁ ଯିଏ ଗପର ସ୍ରଷ୍ଟା କରିଛନ୍ତି SIT ର ମୁଖ୍ୟ, ସେ ହିଁ ଜାଣିଥିବ ଯେ ସେ କୋଉଟା ହେଲା କି ନାହିଁ, ତେଣୁ ସେଇଟା ଗପ ହିଁ ରହିଗଲା ସୋଫାର ରେପ୍ ପାର୍ଟ ଇଜ୍ କନ୍ସର୍ନ ବା ଦୁଷ୍କର୍ମ କଥାଟା ରହିଲା। ବାକି ରହିଲା ମର୍ଡ଼ର କେସ୍ଟା, ମର୍ଡ଼ର କେସ୍ ତାକୁ ଇମ୍ପ୍ଲିକେଟ୍ କରିବା ପାଇଁ କହିଛନ୍ତି, ସେ ତାକୁ ବଡ଼ିଟାକୁ ନେଲା, ବଡ଼ିଟାକୁ ନେଲା ପରେ ସେ ତାକୁ ଯେଉଁ ଗପ କହିଛନ୍ତି ଯେ ଆପଣଙ୍କ ନଡ଼ିଆ ବାହୁଙ୍ଗା ଘୋଡ଼େଇକି ଆଉ ଗନ୍ଧ ବାହାରିଲାନି,
ତାପରେ ତାକୁ ମାରିଦେଲା, ମାରିଦେଲା ପରେ ପୁଣି ବଡ଼ିକୁ ନେଇକି ଆସିଲା, ଇତ୍ୟାଦି ଯେଉଁ ଗପଟା କହିଛନ୍ତି, ଏଇ ଗପଟା ମୋତେ କେଉଁ ହିସାବରେ ପ୍ରୁଭ୍ କରିବେ? ଏବଂ ସେ ଯେଉଁ ବର୍ତ୍ତମାନ ବ୍ଲଡ୍ ବି କହୁଛନ୍ତି ବାହାରିଥିଲା, ଗୋଟେ ଟବଲରେ ବାହାରିଥିଲା, ବର୍ତ୍ତମାନ ଯଦିଓ ସେମାନେ ପବ୍ଲିକ୍ କରିନାହାନ୍ତି, ଆପଣ ଦେଖନ୍ତୁ ଆଉ ମାସେ ପରେ ବା ଦେଢ଼ ମାସ ପରେ ଯେତେବେଳେ ଚାର୍ଜସିଟ୍ କରିବେ, ନିଶ୍ଚିତ ଆପଣ ସେଥିରୁ ଜାଣିପାରିବେ ପାରିବେ ଯେ ସେଥିରେ ମଧ୍ୟ କୌଣସି ପ୍ରକାର ଇନକ୍ରିମେଣ୍ଟିଂ ମେସିନ୍ ଆସିଲାନି, କାରଣ ସେଟା ବି ନଷ୍ଟ ହୋଇ ଡିକମ୍ପୋଜ୍ ହୋଇଯାଇଛି। ତ ଯେତେବେଳେ ବ୍ଲଡ୍ କିଛି ଆସିଲା ନାହିଁ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ତା'ର କେବଳ ଖାଲି ଯେଉଁ ଏଭିଡେନ୍ସ ଉପରେ ସେମାନେ ତାକୁ ଚେଷ୍ଟା କରୁଛନ୍ତି ଇମ୍ପ୍ଲିକେଟ୍ କରିବା ପାଇଁ, ଏବଂ ଯେଉଁ ଲୋକ ଆଗରେ କହିଛି ଯେ ସେ କନଫେସ୍ କରିଛି ଯେ ହଁ ମୁଁ ଏ କ୍ରାଇମ୍ଟା କରିଛି, ସେ ଲୋକ ମଧ୍ୟ ସପୋର୍ଟ କରିବେ ବୋଲି କିଛି ମାନେ ନାହିଁ। ଏବଂ ଏଇ ଆଧାରରେ ବର୍ତ୍ତମାନ ତାକୁ 302 ମଧ୍ୟ କ'ଣ ତାକୁ ହଁ ନିଶ୍ଚିତ ଚାର୍ଜ ହେଇପାରିବ ଏବଂ ଚାର୍ଜ ପରେ ହିୟରିଂଟା ହେବ, ସେ ପିଲାଟି ଆଉ କିଛି ନିଶ୍ଚିତ ଭିତରେ ରହିବ ଏବଂ ସେ ଯେତେବେଳେ ହିୟରିଂ ସରିଲା ପରେ ନିଶ୍ଚିତ ସମ୍ପୂର୍ଣ୍ଣ ଖଲାସ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଜଣେ ବରିଷ୍ଠ ଆଇନଜୀବୀଙ୍କ ମତ ଇଏ ଯେ କୌଣସି ଦ୍ୱିମତ ନାହିଁ ଯେ ସେ ଖଲାସ ହେବ, କାରଣ ଇଏ ପ୍ରମାଣିତ କରିପାରିବେନି। ଲେଖାଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବେ। ଯେଉଁ ପ୍ରମାଣ କଥା କହୁଛନ୍ତି ଯେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ତ କହୁଛି ଡିଟେକ୍ଟ କରିହେବନି, ଗ୍ରୁପିଂ କରିହେବନି, ବ୍ଲଡ଼୍ର ଗ୍ରୁପିଂ କରିହେବନି, ସିମେନ୍ର ଗ୍ରୁପିଂ କରିହେବନି, ତା ସହିତ ଇଏ ନାବାଳକ ସେ ଗାମୁଛାକୁ ସାଇତିକି ରଖିଥିଲା ଯେ ଅରୁଣ ବୋଥ୍ରା ଆସିବେ। ଦେଖନ୍ତୁ, ଏଇଟା ଯେଉଁ କାହାଣୀ ଅରୁଣ ବୋଥ୍ରା ଶୁଣେଇଲେ ରାଜ୍ୟବାସୀଙ୍କୁ, ସେ କାହାଣୀଟା ଗୋଟେ ଫେୟାର୍ଲି ସିମ୍ପଲ୍, ଯେ ଗୋଟେ ପରି ଗୋଟେ 5 ବର୍ଷର ଝିଅ, ତା ପଡ଼ୋଶୀ ହେଉଛି 17 ବର୍ଷର ପିଲା, ସିଏ ତାକୁ ଦୁଷ୍କର୍ମ କରିବା ପାଇଁ ନେଇଥିଲା, ମାରିଦେଲା, ଦୁଷ୍କର୍ମ କଲା କି ଦୁଷ୍କର୍ମ କଲା ମାରିଲା, ଆଉ ତା ବଡ଼ିଟାକୁ ସେ ଡିସ୍ପୋଜ୍ କରିଦେଲା। ଇଏ ହେଉଛି ଫେୟାର୍ଲି ସିମ୍ପଲ୍ ଷ୍ଟୋରି। ଏଇ ଏତିକି କଥାକୁ କ'ଣ ପ୍ରତ୍ୟୁଷ ଦିବାକର ଆଉ ତାଙ୍କ ଟିମ୍ ନୟାଗଡ଼ ଜିଲ୍ଲାର, ପୁଣି ତାଙ୍କର DIG ଅଛନ୍ତି, ସିଏ ବି ମହାପ୍ରଭାବଶାଳୀ ପୋଲିସ ଅଫିସର, ଏମାନେ 5 ମାସ କାଳ 5.5 ମାସ କାଳ ଏତିକି କଥା ବୁଝିପାରିଲେନି ସିମ୍ପଲ୍ କ୍ରାଇମ୍ଟାକୁ? ତାହେଲେ ଓଡ଼ିଶା ପୋଲିସ କରୁଛି କ'ଣ? ଦେଖନ୍ତୁ, ଏଇଠି ସରକାରଙ୍କୁ ଗୋଟେ କ୍ଲିଅର୍ ଷ୍ଟାଣ୍ଡ ନେବାକୁ ପଡ଼ିବ। ଯଦି ଆଜି ଅରୁଣ ବୋଥ୍ରା ଏଇଟାକୁ କ୍ରାକ୍ କଲେ 6 ମାସ ପରେ, ତାହେଲେ ତମେ ସ୍ୱୀକାର କରୁଛ ଯେ ତମର ସେଠି ଲୋକାଲ୍ ପୋଲିସ ଯାହାଙ୍କର କାମ ହେଉଛି ଏଇ ଯେଉଁ ଡେ ଟୁ ଡେ କ୍ରାଇମ୍ସକୁ ସଲ୍ଭ କରିବା, ଇନ୍ଭେଷ୍ଟିଗେସନ୍ କରିବା, ତାକୁ ସେମାନେ ଠିକ୍ ଭାବରେ କରିନାହାନ୍ତି। ତ ତାଙ୍କ ଉପରେ କ'ଣ ଆପଣ ଆକ୍ସନ୍ ନେଲେ, ସିଏ IIC ହଉ, ସିଏ ଇନ୍ଭେଷ୍ଟିଗେଟିଂ ଅଫିସର ହଉ, ସିଏ SP ହଉ, କି ସିଏ ଆଡ଼ିସନାଲ୍ SP ହଉ, କି ଯିଏ ବି ହଉ, ସେଠି କ'ଣ ନେଲେ? ରାଜ୍ୟ ସରକାର ତାଙ୍କ ଉପରେ ବି କିଛି ଆକ୍ସନ୍ ନେଲେନି ଯେ 6 ମାସ କାଳ ସେମାନେ ଗୋଟେ ସାଧାରଣ ହତ୍ୟାକାଣ୍ଡ ଉପରେ ବସିଲେ, କାହିଁକି ବସିଲେ? ଏବେ କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଗୋଟେ ପିଲା ହଜିଲା ଆଉ ତା'ର ବାପା ମାଆ ଏଭଳି ଗୋଟେ ସିରିୟସ୍ ଆଲିଗେସନ୍ ଆଣିଲେ, ଲୋକାଲ୍ ପୋଲିସ ଆକ୍ସନ୍ କ'ଣ ପାଇଁ ନେଲାନି? ଦେଖନ୍ତୁ, ଲୋକାଲ୍ ପୋଲିସ ଏଇଥିପାଇଁ ଆକ୍ସନ୍ ନେଲାନି କାରଣ ଲୋକାଲ୍ ପୋଲିସ ବି Day 1 ଜାଣିଛି ଯେ ଅରୁଣ ସାହୁ ଏଥିରେ ସମ୍ପୃକ୍ତ, ଲୋକାଲ୍ ବିଧାୟକ, ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ, ସେଇଥିପାଇଁକି ପ୍ରତ୍ୟୁଷ ଦିବାକର ବସିଥିଲେ, କିଛି କରିପାରୁନଥିଲେ, ତାଙ୍କ ହାତ ଗୋଡ଼ ବନ୍ଧା ଥିଲା, କାରଣ ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଥିଲା ଯେ ସିଏ ପ୍ରୋଟେକ୍ସନ୍ ଦେବେ ଅରୁଣ ସାହୁକୁ। ତୃତୀୟ ମହଲାରେ ଯିଏ ବସୁଛନ୍ତି ଓଡ଼ିଶାର ଡିଫାକ୍ଟୋ DG କୁଟେ ସାହେବ, ସିଏ ସିଧାସଳଖ ୟାକୁ ଉପରୁ ନିୟନ୍ତ୍ରଣ କରୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହେ, ଆମ ପାଖରେ ପକ୍କା ସୂଚନା ଅଛି ଯେ ଏଠି ଯିଏ DGP ଅଭୟ ସାର୍ ଅଛନ୍ତି, ସିଏ ଚାହୁଁଥିଲେ ଆଉ ଜଣେ IPS ଅଫିସରଙ୍କୁ SIT ମୁଖ୍ୟ କରିବା ପାଇଁ, ଲୋହାନୀ ମ୍ୟାଡ଼ାମଙ୍କୁ, ରେଖା ଲୋହାନୀ ଯିଏ ଅଛନ୍ତି ତାଙ୍କୁ କରିବା ପାଇଁ, କିନ୍ତୁ କୁଟେ ସାହେବ ଜିଦି ଧରିକି ବସିଲେ ଯେ ନାଇଁ, ଅରୁଣ ବୋଥ୍ରା ହିଁ SIT ମୁଖ୍ୟ ହେବେ। ଏଇ ଯେଉଁ ପିରିୟଡ୍ SIT ଗଠନ ଓ SIT ମୁଖ୍ୟ, ସେଇ ଯେଉଁ 2-4 ଦିନ ଭିତରେ କେତେଥର ବୋଥ୍ରା ସାହେବ ଫୋନ୍ କରିଛନ୍ତି କୁଟେ ସାହେବଙ୍କୁ, ତାଙ୍କର ବି କଲ୍ ରେକର୍ଡ଼ ଯାଞ୍ଚ କରାଯାଉ, ଏ ରହସ୍ୟ ସେଇଠି ରହିଛି। କ'ଣ ପାଇଁକି ବୋଥ୍ରା ସାହେବଙ୍କୁ ଦିଆଗଲା ଏଇ ତଦନ୍ତର ଦାୟିତ୍ୱ, ୟାକୁ ବି ଇନ୍ଭେଷ୍ଟିଗେଟ୍ କରିବାର ଆବଶ୍ୟକତା ରହିଛି। ନିହାତି ବଡ଼ କଥା ଯେଉଁ କଥା କହୁଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ, ଯେ କାହିଁକି ଅରୁଣ ବୋଥ୍ରାଙ୍କୁ ଦିଆଗଲା, ଅରୁଣ ବୋଥ୍ରାଙ୍କର କେତେ ଭୟ, ସେ ଅଡ଼ିଓ ତ ଆପଣମାନେ ଶୁଣିଛନ୍ତି ଯେ ମୋ ସରକାରକୁ ଜଣେ ପ୍ରଶଂସା କରୁଛି, କରୋନା ଟାଇମ୍ରେ ଆପଣ ଭଲ କାମ କରୁଛନ୍ତି ବୋଲି ଇଏ ଡରିକି ତାଙ୍କୁ ଗାଳି କରୁଛନ୍ତି ଯେ ମୋ ସରକାର ସହିତ ଝଗଡ଼ା ଲଗେଇବୁ, ସରକାର ସହିତ ଝଗଡ଼ା ଲଗେଇବୁ। ଆଉ ସରକାରଙ୍କ ଗଠିତ ଏ SIT ଇଏ ତ ଖୁଲାସା ହୋଇସାରିଛି, କାରଣ ହାଇକୋର୍ଟ ତ ପ୍ରତ୍ୟାହାର କରିଦେଇଛନ୍ତି, ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଯେଉଁ ଚିଠି ଲେଖିଥିଲେ ସନ୍ତୋଷ ବାଲା ଯେ ସିଟିଂ ଜଜ୍ଙ୍କ ଦ୍ୱାରା ଏହାର ତଦନ୍ତ କରାଯାଉ ବୋଲି। ତାହେଲେ ଇଏ ସରକାରଙ୍କ ଗଠିତ SIT ଆଉ ସରକାରଙ୍କର ପାୱାରଫୁଲ୍ ମନ୍ତ୍ରୀ ଅରୁଣ ସାହୁ ସୁକ୍ତ ମାନସ ଚନ୍ଦ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏବେ କୋର୍ଟରେ ଆରମ୍ଭ ହେବ, କୋର୍ଟରେ ଯେତେବେଳେ ଆରମ୍ଭ ହେବ ଏଇ କେସ୍ ଯେତେବେଳେ ହେବ, ସେତେବେଳେ ଯେଉଁ ପ୍ରମାଣ କଥା ଆପଣ କହୁଛନ୍ତି ଏମାନେ ପ୍ରମାଣିତ କରିପାରିବେନି, ତା'ମାନେ ଏଠି ଯଦି ଇଏ ବକ୍ରା ହେଇଛି ତାହେଲେ ପରିକୁ ନ୍ୟାୟ ମିଳୁନି, ଯଦି ବି ଇଏ ଦୋଷୀ ହେଇଥାଇପାରେ ତାହେଲେ ଏ ଦୋଷକୁ ପ୍ରମାଣିତ କରିପାରିବେନି, ତାହାକୁ ବି ନ୍ୟାୟ ମିଳିବନି, ତାହେଲେ ଆଇନଗତ ଦିଗ ଆପଣ କ'ଣ ଦେଖୁଛନ୍ତି ସୁକ୍ତ ଚାନ୍ଦ? ନିଶ୍ଚିତ ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ବର୍ତ୍ତମାନ ଯେକୌଣସି ଗୋଟେ କ୍ରାଇମ୍ ହୁଏ, ଛୋଟ ହଉ ବଡ଼ ହଉ, ଯାହା ବି ଗୋଟେ କ୍ରାଇମ୍ ହୁଏ,
ସେ ଯଦି ତୁରନ୍ତ ସେ କ୍ରାଇମ୍ର ଡିଟେକ୍ସନ୍ ନ କରାଯାଏ, ଇନ୍ଭେଷ୍ଟିଗେସନ୍ ପ୍ରପର୍ଲି କରିକି ତାକୁ ଡିଟେକ୍ସନ୍ ନ କରାଯାଏ, ତାହେଲେ ଡେ ବାଇ ଡେ କ୍ରାଇମ୍ର ଯେଉଁ ଲିଙ୍କ୍ଗୁଡ଼ା ସବୁ ଫେଲ୍ କରିଯାଏ। ହଁ, ଯେଉଁଠାରେ ଥିବ ଯଦି ଡାଇରେକ୍ଟ ଏଭିଡେନ୍ସ ଥିବ, ଡାଇରେକ୍ଟ କୌଣସି ଲୋକ ଦେଖିଛନ୍ତି, ତାହେଲେ ହଁ ସେଥିରେ ହୁଏତ ଡେରି କଲେ ମଧ୍ୟ ଚଳିବ। କିନ୍ତୁ ଯେଉଁଟା ସବୁ ସର୍କମ୍ଷ୍ଟାନ୍ସରେ ଏଭିଡେନ୍ସ ଥାଏ, ତୁରନ୍ତ ଯଦି ଏଭିଡେନ୍ସ ଷ୍ଟାର୍ଟ କଲେକ୍ଟ କରାଯିବ, ତୁରନ୍ତ ଯଦି ଇନ୍ଭେଷ୍ଟିଗେସନ୍ ହେବ, ତାହେଲେ ସେଥିରେ କିଛି ଆସିବ। ଏଇ କେସ୍ରେ ଜାଣିଶୁଣି ଜାଣିଶୁଣି ଡେରି କରି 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 ଚାଲିଛନ୍ତି, ଏବଂ ଲାଷ୍ଟ ଗୋଟେ ପର୍ଟିକୁଲାର ଷ୍ଟେଜ୍ରେ ଯେତେବେଳେ ତା ବାପା ମା' ଆସିକି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ, ସେଇ ପିରିୟଡ଼ରେ ଗୋଟେ ଗୋଟେ ତରବରିଆ ଭାବରେ, ଏବଂ ଯେଉଁ ଯେମିତିଆ ମ୍ୟାଡ଼ାମ ଲେଖାଶ୍ରୀ ମ୍ୟାଡ଼ାମ ମଧ୍ୟ କହୁଥିଲେ ଯେ ଗୋଟେ ପର୍ଟିକୁଲାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଜାଣିଶୁଣି ଏଗୁଡ଼ା ଗୋଟେ କରାଗଲା, ଏବଂ ସେଥିରେ ମଧ୍ୟ ଯାହା ଇନ୍ଭେଷ୍ଟିଗେସନ୍ ଟିମ୍ ତାଙ୍କ ଯେଉଁ ଅଥରିଟି ଯିଏ ରହିଲେ, ହେଡ଼ ଅଫ୍ ଦି ଏସ୍ଆଇଟି ରହିଲେ, ସିଏ ମଧ୍ୟ ତାକୁ ଜାଣିଶୁଣିକି ତାକୁ ଗୋଟେ ରଙ୍ଗ ଗୋଟେ ନିଜର ତୁଳିରେ ରଙ୍ଗ ଦେଇ ଗୋଟେ ଗପ ଲେଖିଲେ, ଏବଂ ସେ ତାକୁ ଯାହାକୁ ନାୟକ କରିବା କଥା ବା ଖଳନାୟକ କରିବା କଥା କରିଦେଲେ, ଯାହାକୁ ବଞ୍ଚେଇବା କଥା ବଞ୍ଚେଇ କରି ଇନ୍ଭେଷ୍ଟିଗେସନ୍ କଲେ। ବର୍ତ୍ତମାନ ଏଇ ଇନ୍ଭେଷ୍ଟିଗେସନ୍ ବେସ୍ କରିକି ଯେତେବେଳେ କୋର୍ଟ ଅଫ୍ ଲକୁ ଯିବ, କ'ଣ ହେବ ନିଶ୍ଚିତ? କାରଣ ପ୍ରଥମ କଥା ହେଉଛି, ଦେଖନ୍ତୁ, ପାଖାପାଖି 10 ମାସ ସାତ ମାସ ଖଣ୍ଡେ ପରେ ଗୋଟେ ଏକ୍ୟୁଜ୍କୁ ଧରିଲେ, ଯେଉଁଥିରେ କି ତାକୁ ଲିଙ୍କ୍ କରିବା ପାଇଁ ଆଉ କୌଣସି ପ୍ରକାର ଏଭିଡେନ୍ସ ନାହିଁ, ତେଣୁ ସେ ପିଲା ଇଭିନ୍ ଇଫ୍ ଯଦି ଏକ୍ୟୁଜ୍ ବି ହେଇଥାଏ, ଇଭିନ୍ ଇଫ୍ ଏକ୍ୟୁଜ୍ ହେଇଥାଏ ମଧ୍ୟ, ବର୍ତ୍ତମାନ କୋର୍ଟ ଅଫ୍ ଲରେ ତା ଏଗେନ୍ଷ୍ଟରେ ଆଉ କୌଣସି ପ୍ରକାରର ଯେଉଁ ଯାହା ମେଟେରିଆଲ୍ସ ଅଛି ତାକୁ ପ୍ରମାଣ କରିପାରିବେ ନାହିଁ, ଅଲ୍ଟିମେଟଲି ସେ ଖଲାସ ହେବ। ଏବଂ ତାଦ୍ୱାରା ସେ ଯେଉଁ ମେନ୍ ଯେଉଁ ଆମର ଏମ୍ ଏଣ୍ଡ ଅବଜେକ୍ଟ ଥିଲା, ସେ ଛୋଟିଆ ଝିଅ ପରୀକୁ କିଛି ନ୍ୟାୟ ମିଳୁ ବୋଲିକି, ତେଣୁ ବର୍ତ୍ତମାନ ସେ ଖଲାସ ଯଦି ବି ହେଇଗଲା, ନ୍ୟାୟ ମିଳିବନି। ଏବଂ ଯେହେତୁ ବର୍ତ୍ତମାନ ଅନ୍ୟାନ୍ୟ କୌଣସି ଅଲଗା ଲୋକ ଯେଉଁମାନଙ୍କ ସାଙ୍ଗରେ ତାଙ୍କ ବାପା ମା' ସ୍ପେସିଫିକ୍ ଅଭିଯୋଗ କରୁଛନ୍ତି, ସେମାନେ କିଛି କରିଛନ୍ତି, କ୍ରାଇମ୍ କରୁଛନ୍ତି, ସେମାନେ ଯେହେତୁ ଆଉ ଲାଇମ୍ଲାଇଟ୍କୁ ଆସିନାହାନ୍ତି ବା ଆସିପାରିବେ ନାହିଁ ମଧ୍ୟ ବର୍ତ୍ତମାନ ସ୍ଥିତିରେ, ତ ସେ ମଧ୍ୟ କୌଣସି ପ୍ରଭାବ ପାଇବନି। ତେଣୁ ବୋଥ୍ ୱେରେ ଆମେ ଯଦି ତାକୁ ନ୍ୟାୟ ଦେବା ପାଇଁ ଚିନ୍ତା କରୁଥିଲେ ବା ଗୋଟେ ସମସ୍ତ ଲାଗି ପଡ଼ିଥିଲେ, ସମସ୍ତ ଓଡ଼ିଶାବାସୀ ଓଡ଼ିଶାର ପ୍ରତ୍ୟେକ ପଲିଟିକାଲ ଲୋକ ମଧ୍ୟ ସମସ୍ତେ ଲାଗିଥିଲେ, ତା'ର ଏଣ୍ଡଟା ବୋଧେ ଆଉ କିଛି ହେବ ପରିବାର ମା' ବାପାଙ୍କର ଯେଉଁ ତାଙ୍କର ଯେଉଁ ଆଶା, ସେଟା ବୋଧେ ମୁଁ ଭାବୁଛି କେବେ ବି ମାନେ ଫୁଲଫିଲ୍ ହେଇପାରିବ ନାହିଁ। ଲେଖାଶ୍ରୀ ମ୍ୟାଡ଼ମ୍, ଆପଣ ପ୍ରତିକ୍ରିୟା ନେବି ଯେ ପରୀର ମାଆ ସୁପ୍ରିମକୋର୍ଟ ଯାଇଛନ୍ତି, ପିଟିସନ୍ ଦାୟର କରୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ଯଦି ଅର୍ଡ଼ର ହୁଏ ସିବିଆଇ ପାଇଁ ବି ଡିଫିକଲ୍ଟ ହେବ, ଏମାନେ ତ ପ୍ରମାଣ ନଷ୍ଟ କରିଦେଉଛନ୍ତି। ବିଲକୁଲ, ମୁଁ ଆପଣଙ୍କୁ ଇତିଶ୍ରୀ କଥା ମନେ ପକାଇ ଦେବାକୁ ଚାହୁଁଛି ନା, ଇତିଶ୍ରୀ କଥାରେ ବି ଏ ମୂଳରୁ ସିବିଆଇ ଦାବି ରହିଲା ସତ୍ତ୍ୱେ ବି ରାଜ୍ୟ ସରକାର ସିବିଆଇକୁ ଦେଲେ ନାହିଁ। ପରବର୍ତ୍ତୀ କାଳରେ କୋର୍ଟ ପୁଣି ଇଣ୍ଟରଭ୍ୟୁ କଲା ପରେ ସିବିଆଇକୁ ଦିଆଗଲା, 2 ବର୍ଷ ଉପରେ ହେଇଯାଇଥିଲା, ସେତେବେଳକୁ ସବୁ ତଥ୍ୟ ପ୍ରମାଣ ନଷ୍ଟ ହେଇଯାଇଥିଲା। ଦେଖନ୍ତୁ, ଏଗୁଡ଼ା ସବୁ ହେଲା ଫରେନ୍ସିକ୍ ଏଭିଡେନ୍ସ। ଫରେନ୍ସିକ୍ ଏଭିଡେନ୍ସ ଭାରି ସୂକ୍ଷ୍ମ, ଅତ୍ୟନ୍ତ ଡେଲିକେଟ୍, ତାକୁ ଇମିଡିଏଟ୍ଲି କଲେକ୍ଟ କରାଯାଏ। ତା ଉପରେ କେତେ ବର୍ଷା, କେତେ ଶୀତ, କେତେ କାକର ପଡ଼ିକି ସେ ଅଲରେଡି ନଷ୍ଟ ହେଇଯାଇଥିବ, ଜୀବଜନ୍ତୁ ବି ଅଛନ୍ତି ଯେଉଁମାନେ ତା ଉପରେ ଇଏ କରିଥିବେ, ଲୋକ ବି ବରାବର ତା ଉପରେ ଚାଲୁଥିବେ ଯାଉଥିବେ, ତେଣୁ ସିଏ ଏସବୁ ଯେତେ ସମୟ ଯିବ ସେତେ ଡେଷ୍ଟ୍ରଏଡ୍ ହେଇଯିବ। ମୂଳ କଥା ହେଲା ଯେ ଯେଉଁ କାହାଣୀ ଆଣି ଆସିକି ଏସ୍ଆଇଟି ମୁଖ୍ୟ କହିଲେ, କେଉଁ କାହାଣୀ ବେସିସ୍ରେ ଦୋଷୀକୁ ଦଣ୍ଡିତ କରାଯାଏନି, ପ୍ରମାଣ ତଥ୍ୟ ପ୍ରମାଣ ବେସିସ୍ରେ କରାଯାଏ। ଆପଣ ଆସିକି ଗଣମାଧ୍ୟମ ଆଗରେ ଗୋଟେ ଷ୍ଟୋରି କହିଲେ, କେଉଁ ଗୋଟିଏ ବି ପ୍ରମାଣ ଦେଇପାରିଲେ ନାହିଁ, ଗୋଟିଏ ବି ଫ୍ୟାକ୍ଟ ଦେଇପାରିଲେନି, ଗୋଟିଏ ତଥ୍ୟ ଦେଇପାରିଲେନି, ଗୋଟେ ଏଭିଡେନ୍ସ ଦେଇପାରିଲେନି, ଖାଲି ଗୋଟେ ଷ୍ଟୋରି ଯେ ସିଏ ସ୍ୱୀକାର କଲା। କି ଆଶ୍ଚର୍ଯ୍ୟ କଥା, ଏଭ୍ରିୱାନ୍ ନୋଜ୍ ଯେ ଯେତେ ଯିଏ କେଉଁ ଯଦି କହିଥିବ ବି ପୋଲିସ କଷ୍ଟଡିରେ ଆକ୍ୟୁଜ୍ ଯେ ମୁଁ ଏ ଦୋଷ କରିଛି, ତାହେଲେ ବି ତାର ଅଧିକାର ଅଛି କୋର୍ଟରେ କହିବା ପାଇଁ କି ଆଇ ୱାଜ୍ ଫୋର୍ସ ଟୁ ମେକ୍ ଦିସ୍ ଷ୍ଟେଟମେଣ୍ଟ, ମୋତେ ଜବରଦସ୍ତି କରାଗଲା, ମୁଁ କହିଲି ମୋ ଜୀବନ ବଞ୍ଚିବା ପାଇଁ କି ଏବେ ମୁଁ କହୁଛି ଯେ ମୁଁ ଏଇଟା କରିନି। କେଉଁ ମାନେ ଯିଏ ବେସିକ୍ ଇନ୍ଭେଷ୍ଟିଗେସନ୍ ଜାଣିଛି କି ଏ ବଡ଼ ପୋଲିସ ଅଫିସର ହେବା ଦରକାର ନାହିଁ, ଗୋଟେ ସାଧାରଣ ଲୋକର ବି ମିନିମମ୍ ଏତିକି ଜ୍ଞାନ ଅଛି ଯେ କାହାଣୀ ବେସିସ୍ରେ କୌଣସି ନ୍ୟାୟିକ ପ୍ରକ୍ରିୟା କାମ କରେ ନାହିଁ। କିନ୍ତୁ ଏଇଠି ଯେଉଁଭଳି ଭାବରେ ତଦନ୍ତକୁ ବାଟମରଣା କେବଳ କରାଗଲାନି, ଆମେ ସମସ୍ତେ ଦେଖିଲେ କେମିତି ବାଟମରଣା କରାଗଲା, ଏଥିରୁ ଜଣାପଡ଼ିଲା ଯେ କେତେ କେତେ କମ୍ ଏମାନଙ୍କର ସମ୍ମାନ ଅଛି ନ୍ୟାୟିକ ପ୍ରକ୍ରିୟା ପ୍ରତି, କେତେ କମ୍ ସମ୍ମାନ ଏମାନଙ୍କର ଅଛି ସତ୍ୟ ଧର୍ମ ପ୍ରତି। ଆଉ ଜଣଙ୍କୁ ବଞ୍ଚେଇବା ପାଇଁକି, ବଞ୍ଚେଇ ତ କେବେ କାହାକୁ କେହି ପାରିବେନି, କିନ୍ତୁ ଏମାନେ ଯେଉଁ ଭୁଲ କରିଛନ୍ତି ୟା ପାଇଁକି ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ ଯେ ସିବିଆଇ ଆସିବ, ୟାର ତଦନ୍ତ ହେବ, ଆଉ ସତର ଖୁଲାସା ନିଶ୍ଚିତ ଭାବରେ। ପିପିଲି ସହିତ ଯାହା ହେଲା, ଟିକିରିରେ ଯାହା ହେଲା, କୁନ୍ଦୁଲିରେ ସେଇଆ ହେଲା, ସେଇ ରିପିଟେସନ୍ ହେବ, ଆଦୌ ସେଇ ରିପିଟେସନ୍ ହେବ ନାହିଁ। ଏଇଥିପାଇଁ କି ଯେ ମୋତେ କୁହନ୍ତୁ ଯେ ପରୀର ବଡ଼ିର ଅନ୍ୟ ପାର୍ଟସ୍ କୁଆଡ଼େ ଗଲା, ବହୁତ ଜିନିଷ ୟା ଭିତରେ ବହୁତ ମିସିଂ ଲିଙ୍କ୍ସ ଅଛି, ବହୁତ କଥା ଅଛି, ବହୁତ ତଥ୍ୟ ପ୍ରମାଣ ପରୀର ବାପା ମାଆଙ୍କ ପାଖରେ ବି ଅଛି, ଗାଁ ଲୋକଙ୍କ ପାଖରେ ବି ଅଛି, ଆମେ ବି କିଛି କଥା ଜାଣିଛୁ, ତ ସବୁ କଥା କୁହା ହବ ନା, ସିବିଆଇ ଆସିଲେ କଥା ବାହାରିବ,
ପୁରା ଖୁଲାସା ହବ। ଆଉ ଇଏ ଇଏ ଗୋଟେ ବହୁତ ଯେକୌଣସି ଲୋକ ଆସିବ, ସିଏ ଯେକୌଣସି ଏଜେନ୍ସି ଆସୁ, ସିବିଆଇ ଆସୁ କି କିଏ ବି ଆସୁ, ନିଶ୍ଚିତ ଭାବରେ ଆଟ୍ ଫର୍ଷ୍ଟ ସାଇଟ୍ ସେମାନେ କହିବେ ଯେ ତଦନ୍ତରେ ତ୍ରୁଟି ବିଚ୍ୟୁତି ଅଛି, ଆଉ ତଦନ୍ତକୁ ଜାଣିଶୁଣିକି ବାଟମଣା କରାଯାଇଛି, କାହିଁକି କରାଯାଇଛି, ଦାଟ୍ ଇଜ୍ ଦ କ୍ୱେଶ୍ଚିନ୍। ପ୍ରତ୍ୟୁଷ ଦିବାକରଙ୍କର କ'ଣ ଇଣ୍ଟରେଷ୍ଟ ଥିଲା, 6 ମାସ କାଳ ଏଇ କେସ୍ରେ କିଛି କଲେ ନାହିଁ, କ'ଣ ଇଣ୍ଟରେଷ୍ଟ ଥିଲା ଏସ୍ଆଇଟିର ଯେ ଏଠି ବାବୁଲି ନାୟକ ଓଗେରଙ୍କୁ ଆଜି ଯାଙ୍କେ ବି ଜେରା କରାଗଲା ନାହିଁ, କ'ଣ ଇଣ୍ଟରେଷ୍ଟ ଥିଲା ରାଜ୍ୟ ସରକାରଙ୍କର ମିଛ କହିବାରେ ଯେ ଏଇଟା କୋର୍ଟ ମନିଟର୍ଡ ବୋଲି, ଲାଷ୍ଟକୁ କୋର୍ଟକୁ କହିବାକୁ ପଡ଼ିଲା ଯେ ଆମେ ମନିଟରିଂ କରୁନୁ, କ'ଣ କମ୍ପଲସନ୍ ଥିଲା ଯେ କଂଗ୍ରେସ ବିଜୁ ଜନତା ଦଳ ସହିତ ହାଁରେ ହାଁ ମିଳେଇକି କହୁଛି ଯେ ହଁ ଏଇଟା କୋର୍ଟ ମନିଟର୍ଡ ବୋଲି। ମାନେ ମ୍ୟାଡାମ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଇଏ କ'ଣ ସେ ଅଭିଯୁକ୍ତ ନାବାଳକକୁ ବଞ୍ଚାଇବା ପାଇଁ ଏସବୁ ହେଇଥିଲା, ଇଏ ସେଇ ଅଭିଯୁକ୍ତ ନାବାଳକ ପାଇଁ ଏତେ ସବୁ ସରକାରୀ କଳ, ପ୍ରଶାସନିକ କଳ, ପୁଲିସ ଫୋର୍ସ ସବୁ ଲାଗିଗଲେ। ସୁକ୍ତ ମାନସ ଚନ୍ଦ, ଆପଣଙ୍କୁ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ସିବିଆଇ ତଦନ୍ତର ଚାନ୍ସେସ୍ କେତେ ଅଛି? ଆଇନଗତ ଦିଗକୁ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟରେ ହେଇଛି, ଏପଟେ ହାଇକୋର୍ଟରେ ବି ଦୁଇଟା ଫାଇଲ୍ ହେଇଛି ଯାହାକୁ ନେଇକି ଶୁଣାଣି ହେଉଛି। ସୁକ୍ତ ଚାନ୍ଦ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ କେସ୍ଟା ଅଛି, ପେଣ୍ଡିଂ ଅଛି ମାନ୍ୟବର ସୁପ୍ରିମକୋର୍ଟରେ, ତେଣୁ ହାଇକୋର୍ଟରେ ବର୍ତ୍ତମାନ ମୁଁ ନିଶ୍ଚିତ କିଛି ଇଣ୍ଟରଫିୟର କରିବେ ନାହିଁ। ଏବଂ ଯେହେତୁ ସିବିଆଇ ସ୍ପେସିଫିକ୍ ପ୍ରେୟାର ଅଛି ସିବିଆଇ ଇନଭେଷ୍ଟିଗେସନ୍ ପାଇଁ, ଏବଂ ଯେହେତୁ କେସ୍ର ଗୋଟେ ସିରିୟସ୍ନେସ୍ ଅଛି ଏବଂ ସ୍ପେସିଫିକ୍ ଆଲିଗେସନ୍ ଅଛି ଏଗେନ୍ଷ୍ଟ ଦି ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ପଲିଟିକାଲ ଗୋଟେ ହେଡ଼୍ ଏଗେନ୍ଷ୍ଟରେ, ତେଣୁ ମୁଁ ଭାବୁଛି ହୁଏତ ମାନ୍ୟବର ସୁପ୍ରିମକୋର୍ଟ ଇଣ୍ଟରଫିୟର କରିପାରନ୍ତି, କିନ୍ତୁ ଯଦି ମଧ୍ୟ କଲେ ମଧ୍ୟ ସିବିଆଇ ଆସିଲେ ମଧ୍ୟ ବିଶେଷ କିଛି ଇମ୍ପ୍ରୁଭ୍ କରିପାରିବ ନାହିଁ। କାରଣ ବର୍ତ୍ତମାନ ହଁ କିଛି ଲୋକଙ୍କୁ ହୁଏତ ଏକ୍ଜାମିନ୍ କରିପାରେ, କିନ୍ତୁ ଏଭିଡେନ୍ସ କେଉଁଠୁ ଆଣିବ, ବର୍ତ୍ତମାନ ମେଟେରିଆଲ୍ସ କେଉଁଠୁ ଆଣିବ, ତେଣୁ ସିବିଆଇ ଆସିଲେ ମଧ୍ୟ ବିଶେଷ କିଛି ଇମ୍ପ୍ରୁଭ୍ କଲା ଲାଗିପାରେନି। ହୁଏତ ମାନ୍ୟବର ସୁପ୍ରିମକୋର୍ଟ ଏହି ଘଟଣାରେ ଇଣ୍ଟରଫିୟର କରିପାରନ୍ତି, ଆଗରୁ ମଧ୍ୟ ବହୁତ ଏମିତି ନଜର ଅଛି ଯେ ଯଦିଓ ଲେଟ୍ରେ ହେଲେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଇଣ୍ଟରଫିୟର କରିଛନ୍ତି ଏବଂ ସିବିଆଇ ଇନଭେଷ୍ଟିଗେସନ୍ ପାଇଁ ଡାଇରେକ୍ସନ୍ ଦେଇଛନ୍ତି, ତେଣୁ ହୁଏତ ହେଇବି ପାରେ, କିନ୍ତୁ ହେଲେ ମଧ୍ୟ ମୁଁ ଭାବୁନି ଯେ ଏମିତି କିଛି ବିଶେଷ ଆଉ ଇମ୍ପ୍ରୁଭ୍ ହେବ ବୋଲିକି। ଓକେ, ବହୁତ ବହୁତ ଧନ୍ୟବାଦ। ସୁକ୍ତ ମାନସ ଚାନ୍ଦ ଥିଲେ, ବରିଷ୍ଠ ଆଇନଜୀବୀ ଏବଂ ଲେଖେଶ୍ରୀ ମ୍ୟାଡମ୍ ଥିଲେ, ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା। ବଡ଼ କଥା ହେଉଛି ଏ ସତଲୁଚା ଷଡ଼ଯନ୍ତ୍ର ଏଇଥିପାଇଁ ହେଇଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ। ଇଏ ପରୀର ବାପା ମା, ଗୋଟେ ମାଆଟେ ଲଢ଼େଇ କରୁଛି ନ୍ୟାୟ ପାଇଁ, କିନ୍ତୁ ତାର ସାଥ ଦେଇନାହାନ୍ତି ତାଙ୍କ ସ୍ଥାନୀୟ ବିଧାୟକ, ସ୍ଥାନ ଦେଇଛନ୍ତି ସାଥ ବାବୁଲି ନାୟକର, ଯିଏ ହେଉଛି ମେନ୍ ଆକ୍ୟୁଜ୍ଡ, ଯାହା ନାଁ ନେଇଛନ୍ତି ପରୀର ମା, କିନ୍ତୁ ସିଏ ତଦନ୍ତ ପରିସରକୁ ଆସିଲେନି, ଅରୁଣ ସାହୁ ବି ଆସିଲେନି, ତାଙ୍କ କଲ୍ ରେକର୍ଡ଼ସ୍ ବି ଯାଞ୍ଚ ହେଲାନି। ଏଇଥିରୁ ପ୍ରମାଣିତ ହେଉଛି ଯେ ଇଏ ସତଲୁଚା ଷଡ଼ଯନ୍ତ୍ର ଥିଲା। ରୋକ୍ ଠୋକ୍ ଏଇଠି ରଖୁଛି, ନମସ୍କାର।